ନେ ଅମୃତଭଣ୍ଡା ଆରେ ନେ ଖା ଦେହ ପାଇଁ ବହୁତ ଭଲ। ଆରେ ନେ ରେ ଗୋଟେ ନେ ପେଲି ଦେଲୁ ନା ମୁଁ କଥା ଆଜି ଯେମିତି ହେଲେ ବି ଅମୃତଭଣ୍ଡା ଖାଇକି ଦେଖି। ନେ କଣ ଖାଉଲ କଣ ଏଟା? ଆରେ ଖା ଖାଇ ଖାଇଲେ କହିବି ଖାଇ କହିବୁ କେମିତି ଲାଗୁଛି। ବଢିଆ ଲାଗୁଛି କଣ ଲାଗୁଛି ନା କହିବିନି କଣ ଏଟା କହୁନୁ ତୁ ଯୋଉଟା ମନା କରୁନଥିଲୁ ଖାଇବିନି ଖାଇବିନି ସେଇଟା ତତେ ମୁଁ ଖୁଏଇ ଦେଲି ଲୋ ଝିଅ। ମାନେ ଅମୃତଭଣ୍ଡା ଅମୃତଭଣ୍ଡାରେ ବି ଏମିତି ରେସିପି କରେ କେତେ